is Reporters Today, Odisha's fastest growing web news channel. ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା କାରଣରୁ ରାଜ୍ୟର ବିଭିନ୍ନ ନଦୀ ଫୁଲୁଛି, ଫଳରେ ବିପଦ ସଂକେତ ଉପରେ ବଂଶଧାର ନଦୀ ରହିଥିବାରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। କଳାହାଣ୍ଡି ଲାଞ୍ଚିଗଡ଼ରେ ସର୍ବାଧିକ 382.6 mm ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା କାରଣରୁ 5ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳରେ ପ୍ରବଳ ବର୍ଷା ହେଉଛି। ତେଣୁ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା SRC ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ବେୟ ବେଙ୍ଗଲରେ ଯେଉଁ ଡିପ୍ରେସନ୍ ହୋଇଥିଲା, ତା ଫଳରେ ଗତ 24 ଘଣ୍ଟା ଭିତରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଭଲ ବୃଷ୍ଟିପାତ ହୋଇଛି ଏବଂ ସମୀକ୍ଷାରୁ ଜଣାପଡ଼ୁଛି ଯେ 6ଟି ଜିଲ୍ଲାରେ 100 mm ଅଧିକ ବୃଷ୍ଟିପାତ ହୋଇଛି ଏବଂ ଆଉ 9ଟି ଜିଲ୍ଲାରେ 50 mm 100 mm ଭିତରେ ବର୍ଷା ହୋଇଛି ଏବଂ କିଛି ବ୍ଲକରେ ଏବଂ ଏହି ବୃଷ୍ଟିପାତର ପରିମାଣ ବହୁତ ରହିଛି। ଯଥା ଆପଣଙ୍କର 3ଟି ବ୍ଲକରେ କଳାହାଣ୍ଡିର ଲାଞ୍ଜିଗଡ଼ ସର୍ବାଧିକ 382.6 mm ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା କାଶୀପୁରରେ ଗତ 24 ଘଣ୍ଟା ଭିତରେ 317.4 mm ବର୍ଷା ହୋଇଛି ଏବଂ କୋଟଗଡ଼ରେ 308.00 mm ବର୍ଷା ରେକର୍ଡ କରାଯାଇଛି ଏବଂ ଆଉ 7ଟି ବ୍ଲକରେ ଆମର ଯେଉଁ ବୃଷ୍ଟିପାତର ପରିମାଣ ରହିଛି 200-300 mm ଭିତରେ ଏବଂ ତା ଛଡ଼ା ଆଉ 67 ବ୍ଲକ ରହିଛି ଯେଉଁଠି ବୃଷ୍ଟିପାତର ପରିମାଣ ରହିଛି 50-100-200 mm ଏବଂ ଦେଖିବାକୁ ଗଲେ ଯେ ଯେଉଁ ଗତ 24 ଘଣ୍ଟା ଭିତରେ ଯେଉଁ ବର୍ଷା ହୋଇଛି ସେ ବର୍ଷା ଫଳରେ ଟିକିଏ ସ୍ୱାଭାବିକ ପରିସ୍ଥିତି ଟିକିଏ ବିଗିଡ଼ିଛି ଏବଂ ପରିସ୍ଥିତିକୁ ଆମେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛୁ। ଜିଲ୍ଲା ପ୍ରଶାସନ ତାକୁ ନିୟନ୍ତ୍ରିତ କରୁଛନ୍ତି। ଆମର ଯେଉଁ ସିନିୟର ଯେଉଁ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, PDDRDA, ବ୍ଲକ ଡେଭଲପମେଣ୍ଟ ଅଫିସର, ତହସିଲଦାର, ADM ଏବଂ ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ସବୁ ଜାଗାରେ ସେମାନେ କାମ କରୁଛନ୍ତି। ଆସନ୍ତାକାଲି 8:30 ସୁଦ୍ଧା ବୃଷ୍ଟିପାତ ଜାରି ରହିବ ଏବଂ ତାପରେ ଏହା କମିଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।